ଏହି ସୋମବାରରୁ ସନ୍ଧ୍ୟା 6:30ରେ ଶ୍ରୀହରିଙ୍କ ପାଦ ନଖରୁ ତୁମର ଜନ୍ମ ବ୍ରହ୍ମାଙ୍କ କମଣ୍ଡଳୁ ତୁମର ଭବନ ଶିବଙ୍କ ଜଟାରୁ ତୁମେ ଓହ୍ଲେଇ ଆସିଲ ଭଗୀରଥଙ୍କ ପ୍ରାର୍ଥନା ସ୍ୱୀକାର କରି ତୁମେ ଭାଗୀରଥୀ ନାମ ବହିଲ ଭାଗୀରଥୀ ହେ ଗଙ୍ଗା ପାପନାଶିନୀ ହେ ଗଙ୍ଗା ଶିବତୋଷିନୀ ହେ ଗଙ୍ଗା କୃପା ପ୍ରଦାୟିନୀ ହେ ଗଙ୍ଗା ନୂଆ ମେଗା ଧାରାବାହିକ ପାପନାଶିନୀ ଗଙ୍ଗା ଏହି ସୋମବାର ସନ୍ଧ୍ୟା 6:30ରେ ଏବେ କେବଳ ସିଦ୍ଧାର୍ଥ।